अंकल चीनी आ किले देना भितर अरे ओरियो बिस्कुट दे अंकल देख भगवान पुअर ये खेलना बहुत पसंद है से धरिकी से खेलुची किए देटा मुढ़ी मांस खाइबार जो मजा अच्छे किसी नहीं गाइस वेलकम टू माय न्यू व्लॉग आज पुत्रार बर्थडे काली सरीगला एबे अनबॉक्सिंग करा जिवो गिफ्ट सब सकाल सकाल चिकेन भात रंधा है गलानी जी खाइ बेसी खाइ की उधर मता होसंती जीवा टी एबे भात को चिकेन पूरा भलो आगे हम हरि बाबू रांधी जंदी जीवा खाइ देकी पळे आसीबा तापर अनबॉक्सिंग करिया हमर गिफ्ट सकाल सकाल भात चिकेन आ कोन खाइ खाली भात चिकेन ना देखि खाजो ए तू भात ना खाइबू एटे बसिया हम पई पड़ी खाइ दा एटी मो पुत्रार फोटोशूट करने किसी आम आरेंजमेंट करूँ कि फोटोशूट बाकी रही जाता पूरा फोटोशूट वीडियो मु गोटे ब्लॉग करदेवी देखिए केते फोटोशूट कराई मो पुत्रा बहुत ही जोश सहित पूरा फोटो उठेला टोटाल कांदिनी भी भल मजा आसीगला मो पुत्रा को लेकिन फोटो उठाइबा तापर बेड़ारे आम लंच कर सारापर मटन होता है हरि बाबू मटन करते मटन खाई सारापर अनबॉक्सिंग आम स्टार्ट कर देथिलु मुढ़ी मांस खाइबार जो मजा अच्छे किसी नहीं बड़ भाई भी खाऊ मुढ़ी मटन माउसी आमर ए आम पुअर सब गिफ्ट अनबॉक्सिंग हो माउस सब खोलिकी देखाओ किए कौन देछनी एटा कार गिफ्ट ना लिखाई ना देखा खोलिकी पूरा देखाओ सार्टा देखा एटा गोटे जीन्स पैंट मिली आ सार्ट हाँ भल लगुच सार्टा एटा गोटे खेलना किए देखते ना लिखाई बनवाड़ी दादा एटा आनी आमर कौन अच्छी देखिए एटा गोटे राबिट अच्छी टाणिले से चलो आगे एटा गोटे चॉकलेट ता सहित फ्री आ कौन एटा किए देखते लिखना किसी भी गिफ्ट आम लिखा है तो वीडियो देखिकी जदि जानीपर किए कौन देते कमेंट करदे आंटी देछंदी एटा आंटी देछंदी हमर भल लागु जैकेटा एटा भी हमर ना लिखा है खोली की सब देखे दी एटा बड़ हम आम पु से बॉक्स रे रखी दियो साइड रे सब प्राय ड्रेस उठी जाम पुअर सब ही ड्रेस पूरा उठी सब ड्रेस एटा भी ड्रेस एटा दादा आनी शरत दादा ठीक है एटा किए देछनी चिन्नू मिन्नू तब चिन्ह कि ये भी ड्रेस आमर आसी एटा किए देछंदी अजित भाई आमर विमल भाई सांग माने आम भाई बेस्ट फ्रेंड सांग जीजू देछंदी गिफ्टा बहुत सुंदर गिफ्ट बहुत सुंदर ड्रेस कलर कॉम्बिनेशन भी बहुत बढ़िया है आमर ड्रेस ब्लैक से येलो कॉम्बिनेशन किए दीजिएटा भावजेटा ताको पुओ को गिफ्ट करछनी संबलपुरी कपड़ा आनी कुर्ता बनै बहुत भल लागला तो कपड़ा कटक बाली जाता तांकोटा बहुत भल लागला सीधे ता पुओ पे सेटा नै कि पळे आस्ते किंतु टाइम हेलानी पुओ कोटा पिन्धिया पे अनफॉर्चुनेटली एटा भी हम गिफ्ट भितर बाहरी गला इधर गोटे जगह भी आसला बोले तीन जण के फैमिली भी था हां तीनटा गोटे बैग भी बांध एटा मस्त लाउजी मस्त लगुच लेमन कलर ड्रेसटा लाइट आउ लाइट लेमन नहीं लेमन कलर आउ ब्राउन कलर पैंट
ଭଲ ଲାଗୁଛି ତା କମ୍ବିନେସନ ଭଲ ଲାଗୁଛି ଘରେ ପିନ୍ଧିବା ପାଇଁ ଡେଲିଭରି ପାଇଁ ବଢିଆ ହେଇଛି ବଢିଆ ଅଛି ହଁ ନା ମ ଏଇଟା ଏଇଟା ଗୋଟେ ଏଇଟା କଣ ଅଛି ଭିତରେ ଅଛି ଭାଗ୍ୟଶ୍ରୀ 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 ଆଣ୍ଟି କିଏ ହେଇଥିବେ ଆମ୍ପାରୁ ମାଉସୀ ତ ସାଙ୍ଗ ହେଇଥିବେ ଆମ୍ପାଳରେ ସାଙ୍ଗ କିଏ ଜାଣିଦେବ ସାଇ ବନ୍ଧୁ ସାଇ ବନ୍ଧୁ ବାନ୍ଧବ ଆମର ଦିସ୍ ଇଜ କଟ୍ ଦିକ୍ସିସ୍ କଟ୍ ଏଇ ଛୋଟବେଳେ ଯୋଉ ପିଲାମାନେ 21 ଟାଇପ୍ ମାନେ ଡ୍ରେସ୍ ମାନେ ଶୀତ ଦିନ ପାଇଁ ସେ ଭଲ ବି ଦେଇଛନ୍ତି ଦେଖିକି ବଢିଆ ଲାଗୁଛି ନା ବଢିଆ କଲର କଲର ପୁରା ମସ୍ତ ଅଛି ଆହା ବଢିଆ ଅଛି ଡ୍ରେସଟା ବଢିଆ ଲାଗୁଛି ଜାମୁନ କଲର ପର୍ପଲ କଲର ଆଉ ଗ୍ରୀନ କଲର ମସ୍ତ ଲାଗୁଛି ଡ୍ରେସଟା ଦିକ୍ସିସ୍ କଟ୍ আমি তো আর চড়ি যাবো ଆମେ ଏଠି ପାର୍ଟନରସିପ୍ କରୁନୁ ଆମକୁ ଗିଫ୍ଟ ମିଳି ସେଇଥିପାଇଁ ଆମେ କହୁଛୁ ଏଇଟା କିଏ ଦେଇଛନ୍ତି ଜୟନ୍ତ ସାହୁ ଜୟନ୍ତ ସାହୁ କିଏ ଦେଇଛନ୍ତି ଡେରେଙ୍ଗରୁ এটা আমার আন্টি ঘর ପାଖ ଆଣ୍ଟି ଘର ଆମର ନେଇବର ଭଲ ଲାଗୁଛି ଡ୍ରେସଟା ये बहुत ଭଲ ବି କମ୍ବିନେସନ ହେଇଛି ଭଲ ଲାଗୁଛି ବହୁତ ବଡ଼ ଅଛି 2 ବର୍ଷ ହେଲେ ତାକୁ ସବୁ ବଡ଼ ବଡ଼ ଡ୍ରେସ୍ ଦେଖି ଆସୁଛନ୍ତି ଭଲ କାରଣ ତାର ଏତେ ଡ୍ରେସ୍ ଅଛି ତ ପିନ୍ଧି ସାରିଲା ବି ସରିନଥିବ ଇଏ ତା ପ୍ୟାଣ୍ଟ ଜିନ୍ ପ୍ୟାଣ୍ଟ ଭଲ ଲାଗୁଛି ଏଇଟା କହୁଥିଲ କିଏ ଗୋଟେ ଆଣିଥିଲା ମୋତେ ଏଇଟା ହନିମେଇ ଆଣିଥିଲା ନା କ'ଣ କହୁଥିଲ এটা ମୁଁ ପାହାଡ଼ ଆଣିଥିଲି ଓହୋ এটা ମୁଁ ମାନେ ତାଙ୍କ ଭାଉଜଙ୍କର ପିଇସି ଆଣିଥିଲେ ଭଲ ଲାଗୁଛି ଡ୍ରେସଟା ଜ୍ୟାକେଟ୍ ଷ୍ଟାଇଲ୍ ଶାଢ଼ୀ ବହୁତ ବଡ଼ ଏଇଟା ତାକୁ 3 ବର୍ଷ ହେଲେ ହବ ହଁ 3-4 ବର୍ଷ ହେଲେ ଯାଇ ହବ ତାକୁ ପ୍ୟାଣ୍ଟ ବେଲ୍ଟ ତାର ଅଛି ମିନି ବେଲ୍ଟ ହ୍ୱାଇଟ୍ କଲର୍ର ତା କମ୍ବିନେସନ ବି ଠିକ୍ ଅଛି ସବୁ ମିକ୍ସ ଅଛି ମସ୍ତ ଲାଗୁଛି ଡ୍ରେସଟା ଏବେ ଆମର ଗୋଟେ ଡ୍ରେସ୍ ପହଞ୍ଚିଗଲା ଏଇଟା ଆମର ଦେଇଛନ୍ତି ରିଙ୍କି ମାଇଁ ଆଉ ଆମର ଯୋଗୀ ମାମୁଁ ଦେଇଛନ୍ତି ଏଇ ଡ୍ରେସଟା ମାନେ କଲର ଭଲ ଲାଗୁଛି ଭଲ ଲାଗୁଛି ପୁଅକୁ ପରଫେକ୍ଟ ହବ ପୁଅକୁ ଏଇଟା ଏବେ ପରଫେକ୍ଟ ହବ ଠିକ୍ ଠାକ୍ ପୁରା ଡ୍ରେସ୍ ହବ ଟିକେ ଡ୍ରେସ୍ ସହିତ ଆମର ଆଉ ଜଣେ ଆସୁଛନ୍ତି ଡେକୋରେସନ୍ ଯିଏ ସବୁ କିଛି ଆମର ପୁଅର ଯେତେ ଡେକୋରେସନ ସବୁ ହେଇଥିଲା ଇଏ ସବୁ କରିଥିଲା ଷ୍ଟେଜ ବାଲା ତାଙ୍କର ବହୁତ ହାଲତ ବି ଟିକେ ଖରାପ ହେଇଯାଇଛି ଆଉ ମୋର ବି ବହୁତ ତଣ୍ଟି ଫଣ୍ଟି କିଛି ନାହିଁ କଥା ଗଳା ନଳା ହେଇଯାଇଛି ଏତିକ ସବୁ ଖଲାସ ହେଲାଣି ଆଉ ଗୋଟେ ଡ୍ରେସ୍ ଭଲ ଲାଗୁଛି ଏଇ ଡ୍ରେସଟା ୟେଲୋ ସହିତ ୟେଲୋ ହିଁ ୟେଲୋ ହିଁ ହେଇଛି ହାଲକା ନାଇଟ୍ ସୁଟ୍ଟା ଏତେ ବଡ଼ ଯେ କହିହବନି ଏ 5 ବର୍ଷ ହେଲେ ହବ ତାକୁ 6 ବର୍ଷରେ 6 ବର୍ଷ ମାଟି କୋଟେ ଏଇଟା ଗୋଟେ ଦେଇଥିଲେ ଯିଏ ଦେଇଥିଲେ ଗୋଟେ ସାର୍ଟ ଦେଇଥିଲେ ଜୟନ୍ତ ଭାଇ ଯିଏ ଜୟନ୍ତ ଅଙ୍କଲ ସେଇଟା ଦେଇଥିଲେ ଏଇଟା ସହିତ ପେଣ୍ଟ ବି ଦେଇଥିଲେ ଟେଡି କାଇଁ ଏଇଟା ଟେଡି ନାଇଁ ହଁ ତା ଡ୍ରେସଟା ଯୋଉ ଡ୍ରେସ୍ ଦେଇଥିଲେ ଜୟନ୍ତ ଭାଇ ଫାଷ୍ଟରୁ ଦେଖିଥିବେ ଏଇଟା ଟୟ ଗୋଟେ ଦେଇଥିଲେ ତାଙ୍କର ଏବେ ଆସିଗଲା ଆମର ପ୍ୟାକେଜିଂ ବାଲା ଡ୍ରେସ୍ ଅନବକ୍ସିଂ କରିବା ପାଇଁ ଏଇଟା ସିମ୍ପଲ୍ ଥିଲା କମ୍ ସମୟରେ ହେଇଯିବ ବୋଲି ଆମେ ଆକୁ ଜଲ୍ଦି ଦେଖେଇଦେଲୁ ମଣ୍ଟୁ ଭାଇ ଥିଲେ ମାନେ ବାପାଙ୍କ ସାଙ୍ଗ ଏଥିରେ ବହୁତ ଭଲ ଖେଳଣା ଅଛି ଏଇଟା କିଏ ଦେଇଛନ୍ତି ମଣ୍ଟୁ ଭାଇ ସାଙ୍ଗ ସରି ଡାଡିଙ୍କ ସାଙ୍ଗ ବାବାଙ୍କ ସାଙ୍ଗ ମଣ୍ଟୁ ଅଙ୍କଲ ଏନ୍ଟିପିସି ମାଲ ଜିନିଷ ନେଉଛନ୍ତି ଦେଖିବା କ'ଣ ଅଛି ଭିତରେ ସରପ୍ରାଇଜ୍ ୱାଓ ନାଇସ୍ ଦେଖିଲା ଆପଣଙ୍କୁ କେମିତି ଲାଗୁଛି କହିବେ ବଢ଼ିଆ ଗାଡ଼ି ଗୋଟେ ଦେଇଛନ୍ତି ଆମ ପୁଅକୁ ଖେଳିବା ପାଇଁ କିନ୍ତୁ ମୋ ପୁଅ ଏତେ ଦୁଷ୍ଟ ଯିଏ ସେ କିଛି ବି ଜିନିଷ ରଖୁନି ସବୁ ଭାଙ୍ଗିଦେବ ସେ ଏଇଟା ଆଉ ଗୋଟେ ଟେଡି ରେଡ୍ କଲର୍ ରେଡ୍ ଆଉ ପିଙ୍କ ଉପର ଭାଗ ଏଇଟା ଗୋଟେ ଟଟଏସ୍ ଦେଖନ୍ତୁ ମସ୍ତ ଏଇଟା ଗୋଟେ ଲାଇଟ୍ ଲାଗିବ ଏଇଟା ବୋଧେ ବ୍ୟାଟେରୀ ଲାଗିବ ଥରେ ଇଏ ତାର ୱାଓ
ନା ଲେଖିନାହାନ୍ତି ନା ବଢ଼ିଆ ଲାଗୁଛି ଆମର ଏଇ ଗିଫ୍ଟ ନା ଲେଖା ହେଇନି ये मो बाबाଙ୍କ ସାଙ୍ଗ ଦେଇଛନ୍ତି ଡେନି ପଏଣ୍ଟ ଦାଦା ତାचे जे ଡେନି ପଏଣ୍ଟ ଦୋକାନ ଦେଖିଥିବ ସାର ଦୋକାନ ସେଇ ଅକଲ ଦେଇଛନ୍ତି ଏଇଟା ଅଙ୍କଲ ଦେଇଛନ୍ତି ଆମର ରେଡ୍ କଲର ସାର୍ଟ ରେଡ୍ ସହିତ ବ୍ଲାକ୍ ଜିନ୍ସ କମ୍ବିନେସନ୍ जीन्स ଏ ଜ୍ୟାକେଟ୍ ଟାଇପ୍ର ଡ୍ରେସ୍ଟା ଆମର ଏଇଟା ଆମର କିଏ କିଏ ଲେଖା ହେଇନି ଦେଖାଅ ଇଏ ବାର୍ଥଡେ ବୟ ଆସିଗଲା ଆମର ଡିଷ୍ଟର୍ବିଂ ଏଲିମେଣ୍ଟ କିଏ କିଏ बीजगुल ବିଜଗୁଳ କିଏ ଦେଇଛନ୍ତି ଆମର बीजगुल लगा और कुछ भी लगा 20 आउट ଭଲ ହ୍ୱାଇଟ୍ କଲର୍ ଗୋଟେ ଟି ସାର୍ଟ ଆସିଛି ଆଉ ଗ୍ରେ କଲର୍ ଗୋଟେ ଜିନ୍ସ ପ୍ୟାଣ୍ଟ ବଢ଼ିଆ ଲାଗୁଛି ତା କଲର୍ କମ୍ବିନେସନ୍ ଏଇଟା କିଏ ଲେଖା ହେଇନି ଆମ ବାର୍ଥଡେ ବୟ ଏଠି ତା ଖେଳନା ସବୁ ଏନ୍ଜୟ କରୁଛି ଦେଖ ବାବା କୋଉ କଲର୍ ଲାଇଟ୍ ଲାଗୁଛି ହ୍ୱାଇଟ୍ ନା ଗ୍ରୀନ୍ ଦେଖ ନେ ନା ଏଇଟା ଆମର ମୋ ମାଉସୀଙ୍କ ସାଙ୍ଗ ଦେଇଛନ୍ତି ଗିଫ୍ଟ ଆମ ଘରର ପୁରା ଫ୍ରଣ୍ଟରେ ଅଛନ୍ତି ଆଣ୍ଟି ଆମର ନେ ନା ଏଲି ଆଣ୍ଟି ଆମର ଦେଇଛନ୍ତି ଏଇ ଗିଫ୍ଟଟା ରେଡ୍ କଲର୍ ଟି ସାର୍ଟ ଆଉ ନେଭି ବ୍ଲୁ ତାର ମିକ୍ସ ଅଛି ପ୍ୟାଣ୍ଟ ବି ନେଭି ବ୍ଲୁ ମସ୍ତ ଲାଗୁଛି ବ୍ଲାକ୍ ବୋଧେ ପ୍ୟାଣ୍ଟ ବ୍ଲାକ୍ ସହିତ ରେଡ୍ କମ୍ବିନେସନ୍ ଏଇଟା ଦେଇଛନ୍ତି ଆମ ମଉସାଙ୍କ ସାଙ୍ଗ ତାଙ୍କର ଯୋଉଠୁ ସବୁ ରାସନ ଜିନିଷ ଆସେ ଆଉ ଭାଇ ତାଙ୍କ ପୁଅ ହେଉଛି ଭାଇଆଙ୍କର ଭଲ ସାଙ୍ଗଟେ ବି ଅଙ୍କଲ ଦେଇଛନ୍ତି ଏଇ ଗିଫ୍ଟଟା ଦେଖିବା ଭିତରେ କ'ଣ ଅଛି ଅଙ୍କଲ ଚିନି ଆଉ କିଲେ ଦେଇନାହାନ୍ତି ତ ଭିତରେ ଆରେ ଓରିଓ ବିସ୍କୁଟ ଦେଇଛନ୍ତି ଅଙ୍କଲ ଦେଖ ଭଗବାନ ବିଜନେସ ମ୍ୟାନ ମାନେ ଦେଖିବା ଭିତରେ କ'ଣ ଅଛି ମଜା ଦେଖନ୍ତୁ ଏଇଟା ଦେଇଛନ୍ତି ଅଙ୍କଲ ୱାଓ ମସ୍ତ ଗୋଟେ ଟ୍ରକ୍ ଦେଇଛନ୍ତି ଏଇ ଟ୍ରକ୍ ଚଲେଇକି ପଇସା କମେଇବ ଆମର ବଢ଼ିଆ ଲାଗୁଛି ଟ୍ରକ୍ଟା ଆମର ଟ୍ରକ୍ଟା ନା ଏଇଟା କ'ଣଟା ଏଇଟା ପଛକୁ ଦେଲେ ଆକୁ ଯିବ ପୁଅର ଏଇ ଖେଳଣାଟା ବହୁତ ପସନ୍ଦ ହେଲା ସେଥିପାଇଁ ତାକୁ ଧରିକି ସେ ଖେଳୁଛି ବହୁତ ଏନ୍ଜୟ କରୁଛି ଏ ଭାଇ ଆରେ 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 ଏତିକି ସାରା ମୋ ପୁତୁରା ବାର୍ଥଡେରେ ସବୁ ପଇସା ମିଳିଛି ସମସ୍ତେ ଦେଇଛନ୍ତି ଆଶୀର୍ବାଦ ସମସ୍ତେ କରିଛନ୍ତି ପଇସା ଦେଇଛି ସମସ୍ତେ ମୋ ପୁତୁରା ଏଠି ଖଟୁ ଖାଟ କରି ତାକୁ ଦେଖିଲେ ଟିକେ ମୋତେ ପଇସା ଦିଅ ମୋ ପଇସା ମୋତେ ଆଗ କାଟିଆ ଧରିକି ବସିଛି ତଳେ ଖୁସି ତମେ ନେଇ ଯାଉଛ ସବୁ ମୋ ପଇସା ଗୁଡ଼ାକ ଦେଖିବା ଆମେ କିଏ ଦେଇଛନ୍ତି ଅଜୟ ପ୍ରଧାନ ଦେଇଛନ୍ତି 200 ଟଙ୍କା ଦେଇଛନ୍ତି ତାପରେ ଇନ୍ଦ୍ରମଣି ଦାସ ସାମ୍ପାଳ ଦେଇଛନ୍ତି 601 ଟଙ୍କା ତ୍ରିଲୋଚନ ମହାନ୍ତି 200 ଟଙ୍କା ହରିମୋହନ ବିଜଗୁଳ 300 ଟଙ୍କା ସୁଶାନ୍ତ ଦାସ ସାମ୍ପାଳ 101 ଟଙ୍କା ଏତିକି ସାରା ପଇସା ଅଛି ଗଲା ପରେ କହିବି କେତେ ଟଙ୍କା କ'ଣ ଅଛି ଦେଖିବା ମୋ ପୁତୁରା ତ ପୁରା ପଇସାର ଶୋଇବ ଆଜି 1000 ଟଙ୍କା ମୋ ପୁତୁରା ପାଇଛି 20,000 ଟଙ୍କା ପାଇଛି ଗିଫ୍ଟ ତାକୁ ରଖିଦେବା
तापर एतिक सुना पाई सुना ब्रेसलेट ब्रेसलेट ता जेजेमा देइचंदी जेजेमा गोटे मुदी देइचंदी ता मामू घर आई देइचंदी एटा आईटा देइची मो भौणी देइची मस्त पूरा छोटिया गणेशटे ताको मस्त साजियो एटा या गोटे लकेट आसी ए लकेट ता खोडी देइचंदी भाउजंकर खोडी देइचंदी लकेटटी आ गोटे लकेट आसी ए लकेटटी की देइची मते जणा नै की देइची मते जणा नै ये हमर देइचंती अजित भाई अजित भाई देइचंती आ गोटे बड़ा देइचंती हम साइड घर नानी देइचंती बड़ा गोटे ग्लास देइचंती 500 टका देइथिले एती सारा जिनस पाइछ मो पुत्रा।